ସାଇବର ଠକଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ। ଗତ କିଛି ଦିନ ତଳେ 4 ଜଣ ବରିଷ୍ଠ ନାଗରିକ ଲକ୍ଷାଧିକ ଟଙ୍କାର ସାଇବର ଠକର ଶିକାର ହୋଇଛନ୍ତି। ଆସନ୍ତୁ ଜାଣିବା ସେମାନେ କେମିତି ସାଇବର ଠକର ଶିକାର ହେଲେ। ନମସ୍କାର, ମୁଁ ଅଜିତ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ସାଇବର ଠକମାନେ ବରିଷ୍ଠ ନାଗରିକମାନଙ୍କୁ ଏଇଥିପାଇଁ ଟାର୍ଗେଟ୍ କରିଥାନ୍ତି, ସେମାନଙ୍କର ଫାଇନାନ୍ସିଆଲ ନଲେଜ ବହୁତ କମ୍ ଥାଏ ଆଉ ସେମାନଙ୍କୁ ସହଜରେ ସେମାନଙ୍କ ଜାଲରେ ଫସାଇ ଦିଅନ୍ତି। ତ ରିସେଣ୍ଟଲି ଜଣେ ବରିଷ୍ଠ ନାଗରିକକୁ LIC ଅଫିସର କର୍ମଚାରୀ କହି ଗୋଟେ କଲ୍ ଆସିଥିଲା, ଫେକ୍ କଲ୍, ଯେଉଁଥିରେ କି ସେ ଜାଣିପାରିନଥିଲେ ଏବଂ ନିଜର ଡାଟା କିଛି ଦେଇଦେଇଥିଲେ। ସେ 94,000ର ସାଇବର ଠକର ଶିକାର ହୋଇଛନ୍ତି। ସେହିପରି ଆଉ ଜଣେ ସିନିୟର ସିଟିଜନକୁ କଲ୍ ଆସିଥିଲା ଯେ ମୁଁ ବ୍ୟାଙ୍କ ଏମ୍ପ୍ଲୟି କହୁଛି, ଆପଣଙ୍କର କିଛି KYC ଅପଡ଼େଟ୍ କରିବାର ଅଛି, ଆପଣ ସେ 99,000ର ସାଇବର ଠକର ଶିକାର ହୋଇଛନ୍ତି। ଇଏ ହେଲା ଦୁଇଟା ଇମ୍ପର୍ସନେସନ୍ କଲ୍ ଫ୍ରଡ୍, KYC ଅପଡ଼େଟ୍ ପାଇଁ ବା କିଛି ଗୋଟେ ମ୍ୟାଚୁରିଟି LIC ମ୍ୟାଚୁରିଟି ପାଇଁ କଲ୍ କରି ସାଇବର ଠକମାନେ ଠକି ଦେଇଛନ୍ତି। ଆଉ ଦୁଇଟି ହେଲା ଜଣେ ସିନିୟର ସିଟିଜନ୍ 63-64 ଏଜ୍ର, ସେ 62 ଲକ୍ଷ ଟଙ୍କା ସାଇବର ଠକର ଶିକାର ହୋଇଛନ୍ତି। ସେ ଫେସବୁକ୍ ଥ୍ରୋରେ ଗୋଟେ ଲିଙ୍କ ପାଇଥିଲେ ମନି ଇନଭେଷ୍ଟ ବା ଅନଲାଇନ୍ ଟ୍ରେଡ଼ିଂ ପାଇଁ। ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାହେଇଥିଲା, ପରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରାହେଇଥିଲା। ସେ ଗୋଟେ ଫେକ୍ ଆପ୍ ଇନଷ୍ଟଲ୍ କରିଥିଲେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସେ ମନି ଇନଭେଷ୍ଟ କରି ଚାଲିଥିଲେ, ଯାହା ସେଇ ଆପ୍ରେ ଶୋ କରୁଥିଲା ହାଇ ପ୍ରଫିଟ୍ରେ। କିନ୍ତୁ ଶେଷରେ ସେ ଆଉ ପଇସା ୱିଡ୍ର କରିପାରିନଥିଲେ ଆଉ ତାଙ୍କର 62 ଲାଖ ସେ ସାଇବର ଠକର ଶିକାର ହୋଇଥିଲେ। ସେହିପରି ଆଉ ଜଣେ ସିନିୟର ସିଟିଜନ୍ 17,63,000 ଟଙ୍କାର ସାଇବର ଠକର ଶିକାର ହୋଇଛନ୍ତି। ସିଏ ବି ହ୍ୱାଟ୍ସଆପ୍ ଥ୍ରୋରେ ସେ ଗୋଟେ ଲିଙ୍କ ପାଇଥିଲେ ଆଉ ମନି ଇନଭେଷ୍ଟ କରିଥିଲେ। ଶେଷରେ ସେ 17,63,000 ଟଙ୍କା ସାଇବର ଠକର ଶିକାର ହୋଇଛନ୍ତି। ତ ଆପଣମାନେ ଆପଣଙ୍କର ପରିବାରରେ ଯଦି ସିନିୟର ସିଟିଜନ୍, ରିଟାୟାର୍ଡ଼ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ସଚେତନ କରାନ୍ତୁ। ସେମାନେ କାହା ସହିତ କଥାବାର୍ତ୍ତା ହେଉଛନ୍ତି, କ'ଣ କରୁଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ରିଲେଟିଭରେ ଯିଏ ବି ସିନିୟର ସିଟିଜନ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଉ, ପ୍ରାଇଭେଟ୍ ଏମ୍ପ୍ଲୟି ହେଉ, ସିନିୟର ସିଟିଜନ୍ମାନଙ୍କୁ ସଚେତନ କରାନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ସଚେତନ ହୋଇପାରିବେ। ଡିଜିଟାଲ ଦୁନିଆରେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।